ଏମିତିଆ ମାଛ ଭଜା ଦେଖିକି ଯଦି କାହା ପାଟିରେ ପାଣି ନ ଆସିଲା, ତାହେଲେ ସେଟା ପୁଣି କି ମାଛ ଭଜା? ଆଉ ଏଇଭଳିଆ ଟିକେ ଗରମା ଗରମ ମାଛ ଭଜା ସାଙ୍ଗରେ ସାଇଡ଼୍ରେ ଯଦି ଟିକେ ପଖାଳ ମିଳିଯାଏ ଆଉ ତା ସାଙ୍ଗରେ ଟିକେ ଲେମ୍ବୁ, ରସୁଣ ଆଉ ଲଙ୍କା, ଲାଇଫ୍ରେ ଆଉ କ'ଣ ଦରକାର? ସତ କହିଲି ନା? ଆଜିର ମାଛ ଭଜା ମୁଁ ଡେଡିକେଟ୍ କରୁଛି ମୋ ଭଳିଆ ସବୁ ମାଛ ପ୍ରେମୀମାନଙ୍କ ପାଇଁ। ଯଦି ଆପଣ ବିଲକୁଲ ରୋଷେଇ ଜାଣି ବି ନାହାନ୍ତି ନା, ତାହେଲେ ବି ଆଜିର ଭିଡ଼ିଓ ଦେଖିକି ଆପଣ ଅତି ସହଜରେ ବହୁତ ଟେଷ୍ଟି ମାଛ ଘରେ ଭାଜିପାରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବା ପାଇଁ ଅନୁରୋଧ କରିବି, କାହିଁକିନା ଭିଡ଼ିଓରେ ରହିଛି ବହୁତ ସାରା ଟିପ୍ସ, ଯାହାକୁ ୟୁଜ୍ କରିକି ଆପଣ ଗୋଟେ ପରଫେକ୍ଟ ଆଉ ଜୁସି ମାଛ ଆରାମସେ ଭାଜିପାରିବେ। ପ୍ରଥମେ ଆମେ ଗୋଟେ ପେଷ୍ଟ ବନେଇବା। ତ ସେ ପେଷ୍ଟ ପାଇଁ ନା ମୁଁ ଏଠି ତିନିଟା ଶୁଖିଲା ଲଙ୍କା ନେଇଛି ଆଉ ଲଙ୍କାକୁ 10-15 ମିନିଟ୍ ଆଗରୁ ଏମିତି ପାଣିରେ ବତୁରେଇକି ରଖିଛି। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ଲଙ୍କା ନେବେ। ଯେବେ ବି ଆପଣ ଶୁଖିଲା ଲଙ୍କା ମସଲାରେ ବାଟୁଛନ୍ତି ନା, ଏମିତି କିଛି ସମୟ ପୂର୍ବରୁ ବତୁରେଇ ଦେବେ। ତାପରେ ଏଠି ମୁଁ ରସୁଣ ନେଇଛି, ପାଖାପାଖି 8-9 କୋଲା ରସୁଣ ନେଇଛି। ରସୁଣ ନା ଟିକେ ଅଧିକା ରଖିବେ, ଏଥିରେ ରସୁଣର ଫ୍ଲେଭର ବହୁତ ଭଲ ଲାଗେ। ତାପରେ ଏଠି 1 ଇଞ୍ଚ ପାଖାପାଖି ଅଦାକୁ ଏମିତି କାଟିକି ରଖିଛି। ଆଉ ଏଠି 1 ଚାମଚ ମୁଁ ଜିରା ନେଇଛି ଆଉ 2 ଚାମଚ ଏଠି ଧଣିଆ ନେଇଛି। ମେନ୍ କରି ନା ଏଠି ଧଣିଆ ଆଉ ରସୁଣ, ୟାର ଫ୍ଲେଭର ଟିକେ ଅଧିକା ରହିଲେ ନା ବହୁତ ବଢ଼ିଆ ଲାଗିବ ମାଛ ଭଜାଟା। ତାପରେ ଯେତିକି ଆପଣ ଲୁଣ ଖାଆନ୍ତି, ସେଇ ହିସାବରେ ଲୁଣ ପକାଇବେ। ମୁଁ ଏଠି 1 ଚାମଚ ଲୁଣ ପକାଇଛି। ଏଠି ମୁଁ ହଳଦୀ ଗୁଣ୍ଡ ବହୁତ କମ୍ ପକାଇଛି, ମାନେ ଅଧ ଚାମଚରୁ ବି କମ୍, କାହିଁକିନା ହଳଦୀ ଗୁଣ୍ଡରେ ନା କଲର୍ ପୁରା ଖରାପ ହେଇଯିବ। ତାପରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ତାପରେ ଏଠି ଟିକେ ପାଣି ଦେଇକିନା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଆଉ ପାଣି ନା ଆପଣ ପୁରା କମ୍ ଦେବେ, ଦେଖିକି ଦେବେ, ନହେଲେ ନା ଆପଣଙ୍କର ପେଷ୍ଟ ପୁରା ପାଣିଆ ହେଇଯିବ। ଏଠି ମୁଁ 600 ଗ୍ରାମ ତଲାପିଆ ମାଛ ନେଇଛି। ଆପଣଙ୍କୁ ଯେକୌଣସି ମାଛ ପସନ୍ଦ, ସେଟା ନେବେ। ସମୁଦ୍ର ମାଛ ହେଉ, ପୋଖରୀ ମାଛ ହେଉ, ସବୁ ମାଛରେ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ କେମିତି ପେଟ ସଫା କରିକି ରଖିଛି। ତାପରେ ଏଠି କେମିତି ଗାଲି ହେରିକା ବି ପୁରା ସଫା କରାହେଇଛି। ଏମିତି ଆପଣ ଦୋକାନଠୁ ସଫା କରେଇକି ଆଣିବେ। ତାପରେ ଏମିତି ଗୋଟେ ଟିସ୍ୟୁ ପେପରରେ ମୁଁ ତାକୁ ଟିକେ ଭଲକି ପୋଛିଦେଲି, କାହିଁକିନା ଯଦି ଶୁଖିଲା ରହିବ ନା, ତା ଦେହରେ ନା ମସଲାଟା ଆମର ମାଛରେ ଲାଗିକି ରହିବ। ତାପରେ ଆମେ ଏମିତି ଗୋଟେ ଗୋଟେ ଖାଲି କଟ୍ ଲଗେଇଦେବା ମାଛରେ। ଏଥିରେ କ'ଣ ହେବ ନା, ଆମେ ଯେଉଁ ମସଲା ଦେବା, ସେ ମାଛର ଭିତର ଯାକେ ପୁରା ଯିବ। ଆଉ ମାଛଟା ନା ଖାଇଲା ବେଳକୁ ନା ଭିତରୁ ଏମିତି ପ୍ଲେନ୍ ପ୍ଲେନ୍ ଲାଗିବନି। ଦେଖିଛ ନା, ବହୁତ ଥର ହୁଏ ନା, ମାଛଟା ବାହାରୁ ତ ଭଲ ଲାଗୁଥିବ ଫ୍ଲେଭର, କିନ୍ତୁ ଭିତର ବହୁତ ସାଧା ସାଧା ଲାଗେ। ତ ସେଥିପାଇଁ ଏମିତି କଟ୍ ମାରିଦେବେ, ଯେମିତି ମୁଁ ଏଠି ଦେଖାଉଛି। ମୁଁ ଏଠି ଯେମିତି ପ୍ରୋସେସ୍ ଦେଖାଉଛି ନା, ଆପଣ ଏଇ କମ୍ପ୍ଲିଟ୍ ପ୍ରୋସେସ୍କୁ ଫଲୋ କରିକି କରିବେ, ଦେଖିବେ ବହୁତ ଭଲ ହେବ। ସବୁ ମାଛ ଏଠି ମୁଁ ରେଡ଼ି କରିଦେଲି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ସେ ମସଲା ପେଷ୍ଟ ଏବେ ଆମେ ମାଛ ଉପରେ ଦେଇଦେବା। ଆଉ ଯେବେ ବି ଏମିତି ମସଲା ବାଟିବେ, ସବୁବେଳେ ଚିକଣ କରିକି ବାଟିବେ ଆଉ କମ୍ ପାଣି ଦେଇଥିବେ ପ୍ରଥମରୁ। ନହେଲେ ଯଦି ମସଲା ପାଣିଆ ହେଇଗଲା ନା ୱାନ୍ସ, ତାହେଲେ ମାଛରେ ସେଟା ଜମା ବି କୋଟ୍ ହେଇକି ରହିବନି, ପୁରା ବାହାରିଯିବ ମାଛରୁ। ସେଥିପାଇଁ ସବୁବେଳେ ମସଲା ଟିକେ ଆପଣ ବହଳିଆ ବାଟିବେ। ତାପରେ ଏଠି ମୁଁ ଫାଳେ ଲେମ୍ବୁ ଚୁପୁଡ଼ି ଦେଉଛି ମାଛ ଉପରେ। ତାପରେ ପୁଣି ଆଉଥରେ ସବୁ ମସଲାକୁ ମାଛରେ ଭଲକି ମ୍ୟାରିନେଟ୍ କରିଦେଉଛି। ମଝି ମଝିରେ ଆମେ ଯେଉଁ ଏମିତି କଟ୍ ଲଗେଇଥିଲେ ନା, ତା ଭିତରେ ଆପଣ ମସଲାକୁ ନିଶ୍ଚିନ୍ତ ପୂରେଇବେ, ତାକି ଫ୍ଲେଭର ପୁରା ଭିତରକୁ ଯିବ। ଏଠି ସବୁ ମାଛ ଆମର ମ୍ୟାରିନେଟ୍ ହେଇଯାଇଛି। ମ୍ୟାରିନେଟ୍ କରିକିନା ନା ଆପଣ ଯେତେ ଅଧିକା ସମୟ ପାଇଁ ରଖିବେ, ସେତେ ଭଲ ହେବ। ମୁଁ ତ କହିବି ନା, ଓଭରନାଇଟ୍ ଆପଣ ଫ୍ରିଜ୍ରେ ବି ମ୍ୟାରିନେଟ୍ କରିକି ଛାଡ଼ିପାରିବେ। କିନ୍ତୁ ହାତରେ ଯଦି ବେଶୀ ଟାଇମ୍ ନାହିଁ, ମିନିମମ୍ରୁ ମିନିମମ୍ 1 ଘଣ୍ଟା ତ ଛାଡ଼ିବେ ହିଁ ଛାଡ଼ିବେ। ଆଉ ଯଦି ଆପଣ 3ରୁ 4 ଘଣ୍ଟା ପାଇଁ ମ୍ୟାରିନେଟ୍ କରୁଛନ୍ତି, ତାହେଲେ ଫ୍ରିଜ୍ରେ ରଖିବେ ନିଶ୍ଚିନ୍ତ, ବାହାରେ ରଖିବେନି। ଇଏ ସବୁ ନା ବହୁତ ଛୋଟ ଛୋଟ ଟିପ୍ସ, କିନ୍ତୁ ଦେଖିବେ ଆପଣ ନିଶ୍ଚିନ୍ତ ଫଲୋ କରିବେ ମୁଁ ଯାହା ଯାହା କହୁଛି, ଆପଣଙ୍କର ରୋଷେଇ ବହୁତ ଭଲ ହେବ। ସମସ୍ତେ ଆପଣଙ୍କର ପ୍ରଶଂସା ନିଶ୍ଚିନ୍ତ କରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଦେଲି। ତାପରେ ମୁଁ ଏଠି ସୋରିଷ ତେଲ ବଡ଼ ଚାମଚରେ 3 ଚାମଚ ନେଇଛି। ଆପଣ ସବୁବେଳେ ହିଁ ସୋରିଷ ତେଲ ନେବେ, କାହିଁକିନା ସୋରିଷ ତେଲରେ ମାଛ ବହୁତ ବଢ଼ିଆ ଲାଗେ। ତେଲ ଯେବେ ନା ପୁରା ଗରମ ହେଇଯିବ ନା, ପୁରା ଧୂଆଁ ଧୂଆଁ ବାହାରିଲା ଟାଇପ୍ର ହେବ, ଆପଣ ସେବେ ହିଁ ମାଛ ପକାଇବେ। କାହିଁକିନା ଯେବେ ତେଲ ଆମର ପୁରା ଗରମ ଥାଏ ନା, ମାଛ ଜମା ବି ଦେଖିବେ ତଳ ଲାଗିବନି। ଆଉ ମାଛ ଭାଜିଲା ବେଳେ ନା ତେଲ ଟିକେ ଅଧିକା ଦେଇଥିବେ, ମାଛ ଭଜାଟା ବଢ଼ିଆ ଲାଗିବ। ନନଷ୍ଟିକ୍ର ଫ୍ରାଇଂ ପ୍ୟାନ୍ରେ ନା ଏମିତି ଗୋଟିକିଆ ମାଛ ଭାଜିବେ, ବହୁତ ଭଲ ହେବ। ମାଛକୁ ଏଠି ପକାଇଲା ପରେ ସେ ଯେଉଁ ମ୍ୟାରିନେସନ୍ର ଯେଉଁ ମସଲାଟା ଟିକେ ଥିବ, ତାକୁ ଆଣିକି ଟିକେ ଟିକେ ଏମିତି ଉପରେ ଲଗେଇଦେବା। ତାପରେ ନା ଆପଣ ଅପେକ୍ଷା କରିବେ, ଗୋଟେ ତଳପଟ ସାଇଡ଼୍ ନା ଟିକେ ଭଲକି ହେଲା ପରେ ଯାଇକି ଆପଣ ଓଲଟେଇବେ। ତ ତଳପଟ ହେବାକୁ ନା ପାଖାପାଖି 3ରୁ 4 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ହିଁ ରଖିଥିବେ। ବେଶୀ ହାଇ କରିଦେଲେ କ'ଣ ହେବ ନା, ଭିତର କଞ୍ଚା ରହିଯିବ ଆଉ ମାଛଟା ପୋଡ଼ିଯିବ। ଆଉ ଯଦି ପୁରା ସିମ୍ରେ ବି ରଖିଦେବେ ନା, କ'ଣ ହେବ, ମାନେ ବହୁତ ସଫ୍ଟ ହେଇଯିବ ମାଛ ଆଉ ବାହାରଟା ନା ଜମା ଗୋଲ୍ଡେନ୍ କଲର୍। କଲର୍ ହେବନି। ସେଥିପାଇଁ ମିଡ଼ିୟମରେ ରଖିକି ଏପଟ ସେପଟ କରିକି ଆପଣ ମାଛ ଭାଜିବେ। ଗୋଟେ ଥର ମୁଁ ଓଲଟେଇଲା ପରେ ପୁଣି ଆର ପଟରେ ସେଇ ମ୍ୟାରିନେସନ୍ ଆଣିକି ଏମିତି ଟିକେ ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ଟିକେ ଜଲ୍ଦି ଆଉ ଟିକେ ଜୋରସେ ଉଠେଇଦେଲି, ତ ଗୋଟେ ପଟ କେମିତି ଟିକେ ଟିକେ କରିକି ଭାଙ୍ଗିଗଲା। ସେଥିପାଇଁ ବହୁତ କେୟାରଫୁଲ୍ ହେଇକି ଆପଣ ବହୁତ ହାଲକା ସେ ପୁରା ମାଛକୁ ଓଲଟେଇବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ମାଛ। ଆଉ ସବୁବେଳେ ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଥିବେ। ଆଉ ତାପରେ ଗୋଟେ ପଟ ପୁରା ଭଲକି ହେଲା ପରେ, 4ରୁ 5 ମିନିଟ୍ ଲାଗିବ ଗୋଟେ ପଟ ହେବା ପାଇଁ, ତାପରେ ଯାଇକି ଆପଣ ମାଛକୁ ଓଲଟେଇବେ। ଆଉ ଯେମିତି ଏଠି ମୁଁ ଟିକେ ଟିକେ ତେଲ ଆଣିକି ଲଗେଇ ଦେଉଛି ନା ଉପରେ, ସେମିତି ଟିକେ ଟିକେ ତେଲ ଲଗେଇବେ। ଦେଖିବେ, ବହୁତ ଜୁସି ବନିବ ମାଛ। ତାପରେ ମାଛ ଯେତେବେଳେ ଆମର କମ୍ପ୍ଲିଟଲି ଗୋଲ୍ଡେନ୍ ହେଇଯିବ ନା, ମାନେ ପୁରା ଭାଜି ହେଇଯିବ, ସେ ଟାଇମ୍ରେ ହିଁ ଏମିତି ଆପଣ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକାଇ ଦେବେ। ଆଉ ଯଦି ଆପଣଙ୍କୁ କଞ୍ଚା ପିଆଜ ପସନ୍ଦ ନା, ଏଇ ଟାଇମ୍ରେ ଆପଣ ଟିକେ କଞ୍ଚା ପିଆଜ କି କଞ୍ଚା ଟମାଟର ବି ପକାଇ ପାରିବେ ତା ସାଙ୍ଗରେ, ବହୁତ ଭଲ ଲାଗେ। ତ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନଥିବ ନା, ଟିକେ ଅଧିକା କରିକି ଧନିଆ ପତ୍ର ବି ପକାଇବେ। ତାର ଫ୍ଲେଭର ବି ମାଛରେ ନା ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ର ପକାଇକିନା ଗୋଟେ ମିନିଟ୍ ପାଇଁ ମୁଁ ଖାଲି ସ୍ଲୋ ଫ୍ଲେମ୍ କରିଦେଇକି ମାଛକୁ ଛାଡ଼ିଥିଲି। ଏଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ମାଛ ଆଉ ଭୃସଙ୍ଗ ପତ୍ରର ପୁରା ଫ୍ଲେଭର ମାଛରେ ଆସିଯାଇଛି। ତ ପୁରା ରେଡ଼ି ହେଇଛି ମାଛ ଏବେ ସର୍ଭ କରିବା ପାଇଁ। ତ ମୁଁ ଏମିତି ସେମ୍ ପ୍ରୋସେସ୍ରେ ନା ବାକି ଯେଉଁ ମାଛ ଅଛି, ତାକୁ ବି ଭାଜିଦେବି। କେତେଟା ଜିନିଷ ପ୍ରତି ନା ଆପଣ ନିଶ୍ଚିନ୍ତ ଧ୍ୟାନ ଦେବେ, ଦେଖିବେ ମାଛ ଭଜା ବହୁତ ଭଲ ହେବ। ଯେମିତିକି ନା ମ୍ୟାରିନେଟ୍ କରିକି ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଛାଡ଼ିବେ। 3-4 ଘଣ୍ଟା ତ ମିନିମମ୍ ଛାଡ଼ିବେ ହିଁ, ଫ୍ରିଜ୍ରେ ରଖିବେ। ଆଉ ତାପରେ ତେଲଟା ବେଶୀ ଗରମ ହେବା ପରେ ହିଁ ଆପଣ ମାଛ ପକାଇବେ, ତାକି ନା ତଳ ଜମା ବି ଲାଗିବନି। ତାପରେ ଗୋଟେ ସାଇଡ଼୍ ନା ଭଲ କି ହେଲା ପରେ ହିଁ ଆପଣ ଓଲଟେଇବେ, ନହେଲେ ନା ସେ ସବୁ ଯେଉଁ ମସଲା ଆମେ ଲଗେଇଛେ ମାଛରେ, ସେ ସବୁ ତେଲରେ ରହିଯିବ, ମାଛ ପୁରା ଏମିତି ଖାଲି ରହିଯିବ। ତ ଗୋଟେ ସାଇଡ଼୍ ହେଲା ପରେ ଆପଣ ପୁଣି ଆର ସାଇଡ଼୍ଟା ଓଲଟେଇବେ। ଆଉ ପୁରା ମାଛ ଭଜାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଏମିତି କିଛି କଥାକୁ ଆପଣ ଧ୍ୟାନ ଦେବେ। ଆଉ ହଁ, ଆଉ ଗୋଟେ କଥା ଭୁଲିଗଲି, ମସଲାରେ ନା ରସୁଣ ଆଉ ଧନିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମାଛ ଏଠି ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖିକି କେମିତି ଲାଗୁଛି ଆପଣଙ୍କୁ? ଲାଗୁଛି ନା ବହୁତ ଟେଷ୍ଟି? ଗୋଟେ ଥର ତ ନିଶ୍ଚିନ୍ତ ଏ ପ୍ରୋସେସ୍ରେ ମାଛ ଭାଜିବେ ଆଉ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆପଣଙ୍କୁ ଇଏ ରେସିପି କେମିତି ଲାଗିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ ପ୍ଲିଜ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।